ସାଙ୍ଗମାନେ, ତୁଳସୀ ଗଛର ମଞ୍ଜରୀକୁ ଯଦି ଆପଣ ଫୋପାଡ଼ି ଦେଉଛନ୍ତି, ତାହେଲେ ଆପଣ ହୋଇଯାଆନ୍ତୁ ସାବଧାନ ଏବଂ ଏହାର କିଛି ବିଶେଷ ଉପାୟ ମଧ୍ୟ ଜାଣି ରଖିବା, ଯାହାକି ଆମର ଜୀବନରେ ଅତ୍ୟନ୍ତ ଦରକାରୀ ହୋଇଥାଏ ଏବଂ ତାହାର କିଛି ବି ଗୁଣ ଅଛି, ତାହାକୁ ବି ଆମେ ଜାଣି ରଖିବା। ତ ଯଦି ଆପଣ ତୁଳସୀ ମଞ୍ଜରୀକୁ ଫୋପାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କ ଘରକୁ ଘୋର ଦରିଦ୍ରତା ମାଡ଼ି ଆସିବାର ସମ୍ଭାବନା ମଧ୍ୟ ଥାଏ ଏବଂ ବହୁତ ଦୁଃଖ ମଧ୍ୟ ଉପଭୋଗ କରିପାରନ୍ତି। ତେଣୁ ଏହିପରି ଭୁଲ କରିବା ଭୁଲ ଅଟେ। ଏହିପରି କେବେ ହେଲେ ବି କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଜୀବନ ଅନ୍ଧାର ହୋଇଯିବ ଆଉ ପରିବାର ଉପରକୁ ମଧ୍ୟ ବହୁତ ଦୁଃଖ ମାଡ଼ି ଆସିବ। ସାଙ୍ଗମାନେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ତୁଳସୀ ଗଛର କିଛି ବିଶେଷ ଗୁଣ କହିବାକୁ ଯାଉଅଛି, ଯାହାକି ଆପଣଙ୍କ ଘରେ ବହୁତ ଧନୀ ହେବାକୁ ଲାଗିବେ ଏବଂ ଆପଣଙ୍କର ଘରେ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ସାଙ୍ଗମାନେ, ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣ ଜମାରୁ ମଧ୍ୟ ବୁଝିପାରିବେ ନାହିଁ। ତେଣୁ ସ୍କିପ୍ ନ କରି ଦେଖନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଆମର ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ଭାବରେ ପୂଜା କରାଯାଇଥାଏ ଏବଂ ସେହି ତୁଳସୀ ଗଛ ହିଁ ମା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାଏ। ସେହି ତୁଳସୀ ଗଛକୁ ଆମେ ଅନେକ ରୋଗରେ ମଧ୍ୟ ଖାଇଥାଉ ଏବଂ ତାହାର କିଛି ବି ଗୁଣ ବିଷୟରେ ଜାଣିବା। ତୁଳସୀ ଗଛରେ ସବୁଦିନେ ପାଣି ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଘରକୁ ଆସୁଥିବା ଦରିଦ୍ରତାରୁ ତାହା କିଛି ଅଂଶ ଧୋଇ ହେଇ ମାଟିରେ ମିଶିବାକୁ ଲାଗିବ। ତ ସାଙ୍ଗମାନେ, ତୁଳସୀ ଗଛକୁ କେବେ ମଧ୍ୟ ଛୋଟ ଭାବନ୍ତୁ ନାହିଁ, କାରଣ ତୁଳସୀ ଗଛ ହେଉଛି ଆମର ଲକ୍ଷ୍ମୀ ସ୍ୱରୂପ। ତାହା ଚାହିଁଲେ ଆମେ ଦିନେ ନା ଦିନେ ବହୁତ ଆଗକୁ ଯାଇପାରିବା। ମା ଲକ୍ଷ୍ମୀ ହେଉଛନ୍ତି ଆମର ବିଶେଷ ଗୋଟିଏ ଦେବତା ଅଟନ୍ତି। ତ ମା ଲକ୍ଷ୍ମୀଙ୍କୁ କେବେ ହେଲେ ମଧ୍ୟ ଗାଳି ଗୁଲଜ କରି ପୂଜା କରିବା ଉଚିତ ନୁହେଁ କିମ୍ବା ପେଟରେ ଯନ୍ତ୍ରଣା, ମନରେ କଷ୍ଟ ଭାବ ରଖି ପୂଜା କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ସେହି ବ୍ୟକ୍ତି ଉପରେ ଅଧିକ ରାଗିଥାନ୍ତି ଏବଂ ସେହିଦିନ ଘରକୁ ଦରିଦ୍ରତା ମଧ୍ୟ ଆସିଥାଏ। ତେଣୁ ଏହିପରି ଭୁଲ କେବେ ମଧ୍ୟ କରନ୍ତୁ ନାହିଁ। ସାଙ୍ଗମାନେ, ଯଦି ଆପଣ ପଇସା କାମ କରି ଆଣୁଛନ୍ତି, ଯଦି ଆପଣ ଆଲମାରିରେ ରଖିଥାନ୍ତି, ତାହେଲେ କିଛି ସମୟ ପରେ ଆପଣଙ୍କ ଆଲମାରି ଖାଲି ହେଇଯାଉଛି ବା ପର୍ସରୁ ପଇସା ଆଉ ରହିନଥାଉଛି। ତ ସେହିପରି କାମରେ ଆପଣ କ'ଣ କରିବେ ନା, ଗୋଟିଏ ତୁଳସୀ ମଞ୍ଜରୀକୁ ଆଣି ଆପଣଙ୍କ ଆଲମାରିରେ ରଖିଦେବେ, ଯାହାଫଳରେ ଆପଣଙ୍କର ପଇସା ଆଉ କିଛି ବି କ୍ଷତି ହେବ ନାହିଁ ଏବଂ ଆଉ କିଏ ବି ନେଇପାରିବ ନାହିଁ। ତ ସାଙ୍ଗମାନେ, ପର୍ସରେ ପଇସା ରଖୁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ପର୍ସ ହେଉଛି ଏକ ଜିନିଷ ଯାହା ଆମର ବହୁତ କ୍ଷତି କରାଏ, ଲାଭ ମଧ୍ୟ କରାଏ। କି ସେଥିରେ ଆମେ ଯଦି କୌଣସି ସ୍ଥାନକୁ ଯାଇଥାଏ ତ ସେଠାରେ ପର୍ସଟି ଗଳି ଯାଇଥାଏ ବିନା ଭୁଲରେ ମଧ୍ୟ। ତ ଆମେ ସେହିପରି ସ୍ଥାନରେ କ'ଣ କରିବା ନା, ଗୋଟିଏ ଅନ୍ୟ ଜଣ ପର୍ସ ଭାବି ଆମେ ସେହି ପର୍ସକୁ ଗୋଟାଇ ଦେଇଥାଉ, ଯେ ଅନ୍ୟ ଜଣଙ୍କ ପର୍ସକୁ। ଆଉ ଆମେ ସେତେବେଳେ ମା ଲକ୍ଷ୍ମୀ ଆମ ଉପରେ ବହୁତ କ୍ରୋଧିତ ହୋଇଥାନ୍ତି ଆଉ କହିବାକୁ ଲାଗନ୍ତି ଯେ ଲୋକଟା
କେତେ ବିଚିତ୍ର ଅଟେ। ଆମ ନିଜ ପ୍ରଶ୍ନ ନ ଗୋଟାଇକି ଅନ୍ୟ ପ୍ରଶ୍ନଟି ଗୋଟାଇ ଦେଲା। ଆଉ ସେହିପରି ବ୍ୟକ୍ତି ତାର ଜୀବନରେ କେବେ ବି ସଫଳତା ହୋଇପାରେ ନାହିଁ, ବରଂ ତାର ଭବିଷ୍ୟତ ଅନ୍ଧାର ହୋଇଯାଏ। ତ ସାଙ୍ଗମାନେ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଜୀବନରେ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି ନା, ତେବେ ଆପଣଙ୍କର ବାଟ ନିଶ୍ଚୟ ଖୋଲା ଅଛି। ବାସ୍ ଖାଲି ଧୈର୍ଯ୍ୟ ଆଉ ସମୟକୁ ହିଁ ଅପେକ୍ଷା କରନ୍ତୁ। କାରଣ ଧୈର୍ଯ୍ୟ ଓ ସମୟ ଚାହିଁଲେ ଆପଣଙ୍କୁ ଦିନେ ନା ଦିନେ ସେହି ରାସ୍ତାରେ ପହଞ୍ଚାଇ ଦେବେ ଯେଉଁ ରାସ୍ତାକୁ ଆପଣ ନିଜେ ନା ଚାହୁଁଥିବେ। ତେଣୁ କେବେ ହେଲେ ବି କାହା କଥା ଶୁଣନ୍ତୁ ନାହିଁ। ଆପଣ ଯେଉଁ କର୍ମ କରୁଛନ୍ତି ସେହି କର୍ମ ପଛରେ ଏତେ ବିରକ୍ତ ହୋଇଯାଆନ୍ତୁ ଯେ କେହି ଯେମିତି ଆପଣଙ୍କୁ ନ ଜାଣିବା ଉଚିତ। ଆଉ ଆପଣ ଯଦି ପଢ଼ୁଛନ୍ତି ଆଉ ଦିନ ରାତି କଷ୍ଟ କରୁଛନ୍ତି, କେବେ ମଧ୍ୟ ସଫଳତା ପାଉନାହାନ୍ତି। ତ ଏହାର ଗୋଟିଏ କାରଣ ହେଉଛି, ଆପଣ ଯଦି ବିନା କନଷ୍ଟାଣ୍ଟରେ ପଢ଼ୁଛନ୍ତି ତାହେଲେ ଆପଣଙ୍କର ପାଠ କେବେ ମଧ୍ୟ ମନେ ରହିବ ନାହିଁ। ଆପଣ ଯଦି କନଷ୍ଟାଣ୍ଟରେ ରହୁଛନ୍ତି ନା, ତାହେଲେ ଆପଣଙ୍କର ପାଠ ବହୁତ ମନେ ରହିବ ଆଉ ଆପଣ ଦିନେ ନା ଦିନେ ବହୁତ ଆଗକୁ ମଧ୍ୟ ଯାଇପାରିବେ। ଯଦି ଆପଣଙ୍କର ବୈବାହିକ ଜୀବନରେ କୌଣସି ସମସ୍ୟା ଦେଖାଦେଉଛି, ତାହେଲେ ଆପଣ କଞ୍ଚା କ୍ଷୀରରେ ସେହି ତୁଳସୀ ମଞ୍ଜରୀକୁ ବୁଡ଼ାଇ ରଖି ମହାପୁରୁକୁ ଅର୍ପଣ କରିଦିଅନ୍ତୁ। ଯାହାଫଳରେ ଆପଣଙ୍କର ସେହି ବୈବାହିକ ଜୀବନରେ ହେଉଥିବା ସମସ୍ୟାକୁ ଦୂର ହେବାକୁ ଲାଗିବ ଏବଂ ବହୁତ ଧନ ମଧ୍ୟ ଆସିବାକୁ ଲାଗିବ। କାରଣ ଶିବ ମହାପୁରୁ ହେଉଛନ୍ତି ଆମର ଦେବତା। ଏହି ଦୁନିଆରେ ଯେତେ ଗୁଡ଼ିଏ ମହାପୁରୁ ଅଛନ୍ତି, ସେମାନେ ହେଉଛନ୍ତି ଆମର ଲକ୍ଷ୍ମୀ ସ୍ୱରୂପ। ଯଦି ଆପଣ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଗଛର ମଞ୍ଜରୀକୁ ଅର୍ପଣ କରୁଥାନ୍ତି, ତାହେଲେ ଆପଣ ବହୁତ ଭାଗ୍ୟବାନ ହୋଇ ଉଠନ୍ତି ଏବଂ ଆପଣଙ୍କର ଜୀବନରେ ଥିବା କିଛି ବି ଦୁଃଖ କଷ୍ଟ ତାହା ଦୂର ହେବାକୁ ମଧ୍ୟ ଲାଗିଥାଏ ଏବଂ ଆପଣ ଯେଉଁ କାମ କରିବାକୁ ଯିବେ ସେଥିରେ ନିଶ୍ଚିତ ଭାବରେ ସଫଳତା ପାଇବେ। ଆଉ ଏମିତି କୌଣସି ସ୍ଥାନ ନାହିଁ କି ଯେଠାରେ ଆପଣ ସଫଳତା ପାଇବେ ନାହିଁ। ଆଉ ଗୋଟିଏ କଥା ସାଙ୍ଗମାନେ, ଯଦି ଆପଣ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ସେହି ତୁଳସୀ ମଞ୍ଜରୀର ଜଟାକୁ ଦାନ କରୁଛନ୍ତି, ତେବେ ଆପଣଙ୍କର ଘରକୁ ବହୁତ ଧନ ଆସିବାକୁ ଲାଗିବ ଆଉ ଆପଣ ମଧ୍ୟ ବହୁତ କୋଟିପତି ହୋଇଯିବେ ଏବଂ ଧନ ଆସିବାର ମାର୍ଗ ମଧ୍ୟ ଆପଣଙ୍କର ଖୋଲିଯିବ। ଯାହାଫଳରେ ଆପଣ ବହୁତ ସକ୍ସେସ୍ ହୋଇପାରିବେ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ଷ୍ଟପ୍ କରୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ସେତିକି ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ କମେଣ୍ଟରେ କହିବେ ଆଉ ବହୁତ ମାତ୍ରାରେ ସେୟାର କରିବେ ଆଉ ଭଲ ପାଇବା ମଧ୍ୟ ଦେବେ। ଯାହାଫଳରେ ଆପଣଙ୍କର ଗୋଟିଏ ଭଲ ପାଇବା ହିଁ ମୋ ପାଇଁ ହୀରାଠୁ ବି କମ୍ ନୁହେଁ। ସାଙ୍ଗମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିହାତି ଭାବରେ ମୋର ଏହି ଚ୍ୟାନେଲ ସମ୍ବିତ ମୋଟିଭେସନାଲ ଲାଇଫକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିକି ରଖିବେ। ଯାହାଫଳରେ ମୁଁ ଭିଡ଼ିଓ ଛାଡ଼ିବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ସାହାଯ୍ୟରେ ପହଞ୍ଚି ପାରିବ ଏବଂ ଆପଣ ହିଁ ସର୍ବପ୍ରଥମେ ମୋ ଭିଡ଼ିଓକୁ ପାଇପାରିବେ। ରହୁଛି ସାଙ୍ଗମାନେ, ଧନ୍ୟବାଦ ଏହି ଭିଡ଼ିଓଟି ଦେଖିଥିବାରୁ। ଆଉ ହଁ, ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।